ଆସି କି କେତେ ହେଇଛି, ରାତି ଆସିକି ହେଲାଣି 4ଟା ରାତି, ଆଉ 4ଟା ରାତି ଚାରିଟା 3 ହେଲାଣି, ଆଉ ଆପଣମାନେ ଭାବିବେ ଦିଦି କାହିଁକି ଆଜି ଜଲ୍ଦି ଉଠିଛନ୍ତି। ତ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଉଠିଲେ ଆପଣମାନଙ୍କ ଦିନଟି ବହୁତ ହି ଭଲରେ ଘଟିବ ବୋଲି। ଆକ୍ଚୁଆଲି ଗୋଟେ ଆଡ଼େ ଯିବାର ଅଛି, ତ ସେଥିପାଇଁ ରାତି 4ଟାରେ ଉଠିବା ପାଇଁ ପଡ଼ିଛି। ଜଲ୍ଦି ଜଲ୍ଦି କାମ ଛାଡ଼ିଲେ ସମସ୍ତେ ବାହାରି ଯିବୁ। ଦେଖୁଥିବେ ଭାଇନା ବାବୁ ସବୁ ଶୋଇଛନ୍ତି, ମୁଁ ପାଣି ଗରମ କରିଦେଇଛି ବସେଇଛି ଗାଧୋଇବା ପାଇଁ, ଆଉ ଏଇଠି ବାବୁର ଡ୍ରେସ୍ ରେଡ଼ି କରୁଛି, ଆଉ ମୋର ଯେଉଁଟା ପିନ୍ଧିକି ଯିବି ତ ଏଇ କଟନ୍ ଲୁଗାଟା ହିଁ ପିନ୍ଧିକି ଯିବି, କାହିଁକିନା ମୁଁ କକ୍ରୋଚ୍ କାଟିଦେଇନି। ତ ଏଠି ବି ଭାଇନାଙ୍କର ଡ୍ରେସ୍ ରେଡ଼ି କରିଦେଇଛି। ଭିଡ଼ିଓକୁ ନିହାତି ଫାଷ୍ଟ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବି ମୁଁ କୁଆଡ଼େ ଯାଉଛି ଆଉ କାହିଁକି ଯାଉଛି, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ନିହାତି ନିହାତି ଭିଡ଼ିଓ ଫାଷ୍ଟ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଯେହେତୁ ରାତି 4ଟାରେ ଉଠିବା ଅଭ୍ୟାସ ନାହିଁ, ମୋ ଆଖି ଖାଲି କେମିତି କେମିତି ଲାଗୁଛି। ତା'ପରେ ଜନ୍ ଶୋଇଥିଲା, ଜନ୍ ଉଠିକି ବାହାରକୁ ପଳେଇଛି। ତ ଚାଲନ୍ତୁ ମୁଁ ଯାଇ ମୋର ସବୁ ବାବୁର ଡ୍ରେସ୍ ପତ୍ର ବାହାର କରିଦେବି। ବାବୁ, ଏ ବାବୁ, ବାବୁଲା ଉଠୁନ। ତ ଆକ୍ଚୁଆଲି କୁଆଡ଼େ ଯାଉଛି ସେଇଟା ମୁଁ ଆଉ ଟିକେ ପରେ କହିବି। ମୁଁ ଯାଏ ମୁଁ ସବୁ ରେଡ଼ି କରିଦିଏ, ତା'ପରେ ଆପଣଙ୍କୁ କହୁଛି କରିଦେଉଛି। ନେଲେ ବି ମୁଁ ଗାଧୋଇ ପଡ଼ିଛି, ଗାଧୋଇକି ଆସି ନାଇଟ୍ଟା ପିନ୍ଧି ନେଇଛି। ବାବୁ ଦେଖିଥିବି, ବାବୁ ରେଡ଼ି ହେଇକି ବସିଛି। ଏବେ ଏପଟେ ଛାତ ହେପଟେ ମୁଁ ଓଳେଇ ଦେଇଛି, ବାକି ଆଜବେଷ୍ଟ ଗୋଟେ ଓଳେଇନି। ଆଉ ରଶ୍ମିତା ହେରିକା ସମସ୍ତେ ଶୋଇଛନ୍ତି, ଉଠୁଛନ୍ତି। ଟାଇମ୍ ଆସିକି 4:45। ତ ଚାଲନ୍ତୁ ମୁଁ ଭଲସେ ଘରଦ୍ୱାର ମୋର ଓଳେଇଲି, ଆଉ ଭାଇନା ଉଠିକିନା ଜନ୍ କରିଥିଲି ଫିଟେଇଥିଲି, ଦୁଷ୍ଟ ହେଲା ତ ତାକୁ ଟିକେ ବାନ୍ଧି ଦେଇଛି, କାରଣ କାମ କରିଦେଉନି। ତା'ପରେ ଭାଇନା ହେଲା କାହା ଧୋଇ ଦେଉଛନ୍ତି, ସବୁବେଳେ ଗାଡ଼ି ଟିକେ ଭଲସେ ଧୋଇଦେଉନି। ଚାଲନ୍ତୁ କାମ କରିଦେଲି, ତାକୁ ଛୋଳେଇଲେ ନିଜକୁ ଘର। ତ ଫାଇନାଲି ଏବେ ରେଡ଼ି ହେଇଗଲି ଯିବା ପାଇଁ। ଆକ୍ଚୁଆଲି କୁଆଡ଼େ ଯାଇଛି ଆପଣମାନଙ୍କୁ କହିକି କହିଥିଲି, ଆକ୍ଚୁଆଲି ପୁରୀ ଯାଉଛି, ରଶ୍ମିତା ଯାଉନି କାହିଁକିନା ସେମିତି କିଛି ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ସେ ଯାଉନି। ଆଉ ବାକି ରଶ୍ମିତା ମାସେ ପରେ ଯିବ, ମମି ଆସିବ, ତ ସେମାନଙ୍କ ସାଙ୍ଗ ହେଇକି ଯିବେ। ଝିଅ କହିଛି ବକସୁନ ବି ଅନେକ ବେଳୁ କାହାକୁ ପଠେଇକି ଚିକେନ୍ ଆଣିବି, ତାକୁ ଖୁଆଇବିନି, ଦେଖିଲି ଆଉ ତାକୁ ଆଣିକି ହଳଦୀ ପକେଇବୁ, ଖାଲି ଲୁଣ ପକେଇବୁନି, ନିହତ ମ। ତ ଏଇଠି ଭାଇନା ବି ଦେଖିପାରୁଛି ରେଡ଼ି ହେଇଯାଇଛନ୍ତି, କରିବୁ ଖାଇବାକୁ ତ ପାଣି ଖାଲି ଦେବୁ, ତା ଗିନାଟାକୁ ଗିନାଟା ଥୋଇ ଥୋଇ ଦେଉଥିବୁ ପାଣି। ଓଲୋ ମୋ ଛୁଆ, ମୁଁ ଆସିବି ଏଇନା ଲୋ ମାଛିଲି ଲୋ ମାଛିଲି ଖୁଡ଼ିବା, ତାକୁ ସେ ଚେଷ୍ଟା କରିବୁ ଦୁଇ ପଟେ ସେ ସିଝା ତାକୁ ନୁହଁ ମୁଁ ଗଲା ପରେ ପାଣି କରି ଦେଇଦେବୁ, ମୁଁ ତାକୁ ଖାଇବାକୁ ଦେଇଦେଇଛି ସରିଲା ଭେରିକା। ରହିଲା ଜଣ ତୁ ବାଗେଇକି କରିବୁ, ତାକୁ ଫିଟେଇ ଦେବୁ, ବାନ୍ଧିବୁନି କାନ୍ଦିବୁ। ତ ରଶ୍ମିତା ଆଉ କେବେ ପୁରୀ ଯିବ ଏବେ ଯାଇପାରୁନି, ସେମିତି କିଛି କାରଣ ଆଉ ଗୋଟେ ଥର ଗଲାବେଳକୁ ନା ଲକି ସିଏ ମୁଁ ଯାଇପାରେ ନ ଯାଇପାରେ, କାହିଁକିନା ମୁଁ ରହିବି ଜନ୍ ପାଖରେ, ଦେଖା ଅଛି ସେ କଥା, କିନ୍ତୁ ରଶ୍ମିତା ଏ ବହୁତ ଜଲ୍ଦି ପୁରୀ ଯିବ, ଏବେ ସେମିତି କିଛି ପ୍ରୋବ୍ଲେମ୍ ଅଛି ବୋଲି ଯାଇପାରୁନି। ଆଉ ମା ଏଇଠି ଫୁଲ ତୋଳିକି ଆସୁଛନ୍ତି, ଲକି ଭାଉଜକୁ ଛାଡ଼ି କୁଆଡ଼େ ଘର ଯିବୁନୁ, କ'ଣ କହୁଛୁ? ହଁ ହଁ ଜଲ୍ଦି ପଳେଇ ଆସି, ଛାଡ଼ି କେଉଁଠି ରହିବି ଜନ। ତେବେ ଆସିକି ଆମେ ଟେଲାଙ୍ଗରେ ପେଟ୍ରୋଲ ଟାଙ୍କିରେ ଅଛି, ପେଟ୍ରୋଲ ପଡ଼ିବ ଫାଇନାଲି ଆମେ ଆସିକି ପୁରୀରେ ଗୋଟେ ଆୟୁର୍ବେଦିକ କ୍ଲିନିକରେ ଅଛୁ, ଟିକେ କ୍ଲିନିକରେ କାମ ଥିଲା, ଦେଖିଲି ଯାହାପରେ ଆମେ ପୁରୀ ଏପର୍ଯ୍ୟନ୍ତ ଯାଇନୁ ସି ବିଚ୍, ଆଗେ ଠାକୁର ଆଗେ ଜଗନ୍ନାଥଙ୍କୁ ଦର୍ଶନ କରିସାରିବୁ, ତାପରେ ଯାଇକି ବାବୁଆ ବାବୁଆ
ତା ବାବୁ କୁ ଦେଖିବାର ଥିଲେ ବାବୁ ପୁରା ଚିନ୍ତାରେ ଅଛି, ସେ ସି ବିଚ୍ ରେ ଗଲେ କଣ କଣ କରିବ। ମୁଁ କହିଲି ଗଦେ ଯୋଉ ଶାମୁକା ଆଉ ବୋଝେ ହବ ଯୋଉ ମେଣ୍ଡା ନେଇକି ତାକୁ ସବୁ ଶୁଖେଇକି ଅନି ଭାଇକି ଘାଣ୍ଟ ତରକାରୀରେ ପକେଇକି ଦେବି। ରଶ୍ମିତା ଆସିପାରିନି, କାହିଁକି ଆସିପାରିନି ସେଟା ଆପଣ ନ କହିପାରିଲେ ଆପଣମାନେ ବୁଝିପାରିବେ। ପୁଣି ନେକ୍ସଟ କେବେ ଆସିବ କ'ଣ କରିବା, ଯେବେ ଜଗନ୍ନାଥଙ୍କ ଡୋରି ବା ଯାହା ପାଖେ ଯାହା ପାଇଁ ଥିବ ତ ଆସିବ। ମୋର ବୋଧେ ଡୋରି ଲାଗିଗଲା, ବହୁତ ଟାଇମ୍ରେ ଆସିନଥିଲି ବୋଲି, କିନ୍ତୁ ରଶ୍ମିତାର ବୋଧେ ଡୋରି ଲାଗିନି, ପୁଣି ଆସିବ ସେ ବହୁତ ଜଲ୍ଦି ଯେଉଁ ଡୋରି ଲାଗିଲା ଆସିବ। ତ ଚାଲନ୍ତୁ ଆଜିର ଗେଟ୍ ଅଫ୍ ଘର ଆପଣମାନଙ୍କୁ ଦେଖିଦେଉଛି। ଦେଖିନି ଘରଠୁ ଆସିଲା ବେଳେ ଯେଉଁ କଟନ୍ ଲୁଗା ଆଣିଥିଲି, ସେ କଟନ୍ ଲୁଗାଟା ପିନ୍ଧିକି ପଳାଇ ଆସିଛି। ଭାଇନାଙ୍କର ବି ମ୍ୟାଚ୍, ମୋ ହିରୋ ଆଜି କ'ଣ ଲାଗୁଛ। ତ ଯାହା ବି ହଉ, ଗାଡ଼ି ବାହାର ଥୁଆ ହେଇଛି, ବାକି ଖାଲି ଡକ୍ଟରଙ୍କୁ ଦେଖେଇ ଦେଇକି ଗଲା ପରେ ଆପଣମାନଙ୍କୁ ସମୁଦ୍ର କୂଳରେ ଆଉ ମନ୍ଦିରରେ ଦେଖାହେବି। ଫାଇନାଲି ମନ୍ଦିର ଆସିଗଲେ, ଜଗନ୍ନାଥ ମନ୍ଦିର। ଫାଇନାଲି ବି ଆସିକି ବଡ଼ ଦାଣ୍ଡରେ ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ବହୁତ ଟାଇମ୍ ପରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛି। ବହୁତ ଖୁସି, କିନ୍ତୁ ପୁରା ଏକ୍ସାଇଟମେଣ୍ଟ ଜୋରିଆ। ଫାଇନାଲି ଏଇ ଗାଡ଼ିରେ ଆମେ ଯିବୁ ମନ୍ଦିର। ଫାଇନାଲି ବେଟରୀ ଗାଡ଼ିରେ ବସିକି ଚାଲିଲୁ। ମନ୍ଦିର ହେଇଗଲା, ଓହ୍ଲାଇଲୁ। ଚାଲି ଚାଲିକି ଯାଉଛୁ, ମନ୍ଦିର ପାଖେଇ ଗଲାଣି। ଲାଗୁଛି ଯେତିକି ପାଖ, କିନ୍ତୁ ଆକ୍ଚୁଆଲି ସେତିକି ଆସିଲୁ। ଆକ୍ଚୁଆଲି ସେଇ ଅଟୋରେ ତ ସେ ଅଟୋ ବୋଲି ଆଣିକି ଛାଡ଼ିଲୁ ଭାଇ ନା ମୋ ବାବୁ। ମିଠା ଦମ୍ ଛୁଟି ଗଲାଣି। ତ ସମସ୍ତେ ମୋତେ କହିଥିଲେ ଦିଦି ଆପଣ ପୁରୀ ଆସିଲେ କହିବେ, କିନ୍ତୁ ସରି କାହାକୁ କହିପାରେ। ଦେଖିବେ ମିଠା ତମେ ଜାଣିବା ଲୋକ ତ ଗୋଟେ ବାହାର ଦେବୁ ବାହାରେ କୋଉଠି ଭୋଗ ଅଛି। ମନ୍ଦିର ଭିତରକୁ ଆଲାଉ ନାହିଁ, ଏବେ ଦର୍ଶନ ହେଇପାରିବନି, ତ ଏବେ ବାହାରୁ ଦୀପ ଜାଳିବା ପାଇଁ ପଡ଼ିବ। ଚାଲ ଦୀପ ଜାଳିବା। ଜାହ୍ନବୀ ପାରିବୁ ନାଇଁ କି ସେଇଠି ରହ ସେଇଠି ରହ। ଜଳାଜଳି ଶେଷ, ଚାଲି ଆମେ ଗାଡ଼ି ଯେଉଁଠି ଅଛି କାର୍ ଯେଉଁଠି ଅଛି ସେଠି ୟା ପରେ ଆମେ ସି ବିଚ୍ ଯିବୁ। ଦେଖିବୁ କେତେ ଗହଳି, କେତେ ଟଙ୍କା, 20 ଟଙ୍କା ନା ନା ସେ ଛୋଟ ପିଲା ହେଇଛି। ଚାଲ ବାବୁ ଚାଲ, ଦେଖିବୁ କେତେ ଗହଳି। ଏଇଟା କେଉଁମାନଙ୍କୁ ଖାଇବାକୁ ଭଲ ଲାଗେନି ହେତ ତ ବଡ଼ ଦାଣ୍ଡରେ ବାଟ ଚାଲି ଚାଲି ସରୁନି ଜମା ବାଟ। ଆଉ କେତେ ବାଟ କହୁନି କାହିଁକି ଆମ ଗାଡ଼ି କାହିଁ ମୋତେ ଖାଉନ ତ ଗଲା।
ହୋଟେଲରୁ ଆସିକି ସି ବିଚ୍ ସମୁଦ୍ର କୂଳରେ ଏନ୍ଜୟ କରିବା। ଖରା ଯେ ପ୍ରବଳ, କେମିତି କ'ଣ ଏନ୍ଜୟ ହେବ ଜାଣିନି। ଖରା ପ୍ରଚଣ୍ଡ କୋଉଡ଼ିକି ପୁଅ ଦେଖିପାରୁଥିଲେ, ବଢ଼ିଆ ଲାଗୁଛି। ବାପା ନା ଚାଲି ପାରୁନାହାନ୍ତି, ବାପା ଗୋଡ଼ କାଟିଲାଣି, ଜୋରେ ଗୋଡ଼ କାଟିଲାଣି, ବସ ବାପାଙ୍କୁ ଏଠି ଛାଡ଼ି ଦେଇକିନା ଆମେ ବିଚ୍ ପାଖରେ ଆମେ ଯିବୁ ପାଣି ଭିତରକୁ ସମସ୍ତେ। ତ ଭାଇନା ବି ରେଡ଼ି ହେଇଯାଇଛନ୍ତି, ଚାଲ ଆମ ଏତିକି ଅଧା ହେଇଯିବ, ତ ଚାଲନ୍ତୁ। ପାଦ ପୁରା ତାତି ଯାଉଛି, ଇଭିନିଂ ଟାଇମ୍ରେ ବେଶୀ ଭଲ ଲାଗିବ, କିନ୍ତୁ କ'ଣ କରିବା ଯେ କିନ୍ତୁ ଏବେ ଆସିଛି ହେରି ସମୁଦ୍ର ହେଇ କ'ଣ କ'ଣ ହେଇଯାଉଛି। ତ ଫାଇନାଲ ଲେଖିବୁ ହେଲାଇ ସିଏ କ'ଣ ହେଲାଇ ଦେଖିଲୁ, ବୁଢ଼ୀ କ'ଣ ହେଲାଇ ସିଏ, ବୁଢ଼ୀ କ'ଣ ହେଲାଇ ସିଏ ଦେଖିଲୁ, ବହୁତ ଖୁସି ଲାଗୁଛି। ଭାଇନା ସମୟ ବି ଅଧା ହଉନାହାନ୍ତି, କହୁଛନ୍ତି ମୁଁ ଡ୍ରେସ୍ ଆଣିନି, ମୁଁ ଅଧା ହେଲିନି, ଆଉ ମୁଁ ପୁରା ଦେଖୁଛି ପୁରା ଖୁସି ହେଲିନି କାହିଁକିନା ମୁଁ ଡ୍ରେସ୍ କ'ଣ ଆଣିଛି। ତ ଆକ୍ଚୁଆଲି ସି ବିଚ୍ରେ ଭାଇନା ଜମା ବି ଅଧା ନାହାନ୍ତି, ଭଲ ତ ଭାଇନା ଜମା ବି ଅଧା ହେଉନାହାନ୍ତି। ତ ଆଜି ନା ମୋତେ ଖୁସି ଲାଗୁଛି, ମାନେ ବହୁତ ଟାଇମ୍ ପରେ ଆଙ୍କ ସହିତ ଆସିଛି, ମଧ୍ୟ ମୁଁ ଯାଇକି 5-7 ବର୍ଷ ତଳେ ଆସିଛି, ମୁଁ ବେଶୀ ଭିତରକୁ ଯାଉନି, ମୋତେ ଡର ଲାଗୁଛି ଅଧା ହେଇଯିବି, ତା ସହିତ ମୁଣ୍ଡରେ ଲୁଣି ପାଣି ବସିଯିବ, ବହୁତ ଖୁସି ଅଛି, ବହୁତ ଇଚ୍ଛା ତ ହେଉନି ଏଇଟା ଯିବାକୁ, ଭୋକ ତ ସହିତ ଟୋଟାଲ ହୋଇଯିବ। ବାବୁ
ଘରେ କେମିତି ଲାଗିବ ଦେଖିବ ତାପରେ ଦିହ ମୁଣ୍ଡ ପୁରା ଅଟକା ଖାଲି ଲାଗିବ ଲୁଣି ଲାଗିବ।